ତାଙ୍କ ବଡ଼ ମା ଆମକୁ ଦୁଇ ଜଣ ପଠେଇଲେ, ଆମେ ଛୋଟ ପିଲା ଦୁଇ ଜଣ କିଛି ଜାଣି, ସେ ପଠେଇଲେ ଯାଅ ତମେ ପଳାଅ କହିଲେ। ଏତେ ମିଛ କଥା କହନି, ସତରେ ବଡ଼ ମା ପଠେଇଛନ୍ତି ଆମକୁ ଦୁଇ ଜଣ। ସିଏ ତ ଆସିନା ଶାଶୁ, ଦେଢ଼ ଶାଶୁ ଆଉ ବଡ଼ ମା ଦୁଇ ଜଣ ମିଛ କହୁଛନ୍ତି। କଣ ସତ ମା କହିଲୁ? ଆମେ ତ ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ଼ ମାଆକୁ ଆଉ ତାକୁ ଦୋଷ ଦଉଛି। ଭଲଟା କୋଉଠି?